ପେନ୍ସନ୍ ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାଲି। ବଲାଙ୍ଗୀର ଜିଲ୍ଲା ଖପ୍ରାଖଲ ବ୍ଲକ୍ଠାରେ ଶିକ୍ଷକ ସଂଘ ତରଫରୁ ପୁରୁଣା ପେନ୍ସନ୍ ଦାବିରେ ବିକ୍ଷୋଭ କରାଯାଇଛି। ଖପ୍ରାଖଲ ସ୍ଥାନୀୟ ପାର୍କଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ୍ ଶିକ୍ଷା ଅଧିକାରୀ ସମ୍ମୁଖରେ ପହଞ୍ଚି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ମୋ ନାଁ ଶ୍ରୀମତୀ ସାବିତ୍ରୀ ସାହୁ, ବାଞ୍ଜିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛେ। ଆଉ 2004 ମସିହାରୁ ସରକାର ଯେନ୍ ପୁରୁଣା ପେନ୍ସନ୍ ବନ୍ଦ କରିଦେଇଛେ, ସେଥିର୍ଲାଗି ଶିକ୍ଷକମାନେ ଯେନ୍ମାନେ କି ରିଟାୟାର୍ଡ଼ କରିସାରିଲେନ ସେମାନେ ବହୁତ ହଇରାଣ ହେଉଛନ୍, ଆଉ ନିଜର କୁଟୁମ୍ବ ପୋଷିବାର୍ ଲାଗି ତାଙ୍କୁ ବହୁତ ଭିଡ଼ ହେଇଯାଉଛେ। ଏନ୍ତାକି ପୁଣି ଦାନା ଟିକେ ଦେବାର୍ ଲାଗି ସେମାନଙ୍କୁ ବହୁତ ଅସୁବିଧା ହେଇଯାଉଛେ। ଆଉ ଯଦି ଏନ୍ତା ଏନ୍ତା କରି ଆଗ୍କେ ଇ ପ୍ରଥାଟା ଚଲିଯିବା ବେଲେ ସବୁ ଶିକ୍ଷକମାନେ ନିଶ୍ଚିତ ଭାବେ ହଇରାଣ ହେବେ, ଆଉ ତାଙ୍କର କୁଟୁମ୍ବ ପୋଷିବାର୍ ଲାଗି ଆଉ ଜୀବନ ଅତିବାହିତ କରିବାର୍ ଲାଗି ବହୁତ ଭିଡ଼ ହେବା ସେମାନଙ୍କୁ। ମାତ୍ର 2000 ଟଙ୍କା 1900 ଟଙ୍କାରେ ସେମାନେ କେବେ ବି ଚଲିନି ପାରୁ। ଏଥିର୍ଲାଗି ମୁଇଁ ସରକାରଙ୍କୁ ବିନତି କର୍ମି ଯେ ସେ ଯେନ୍ତା ଆଗ ଯେନ୍ତା ପୁରୁଣା ପେନ୍ସନ୍ ଥିଲା ସେନ୍ତା ଆଉ ଥରେ ପୁରୁଣା ପେନ୍ସନ୍ ଲଗେଇ ଦଉନ୍, ସେ ନିୟମଟା ଲଗେଇ ଦଉନ୍, ଯେମିତିକି ସବୁ ଶିକ୍ଷକମାନେ ଉପକୃତ ହେଇକିରି ନିଜର ଜୀବନ ବିତାବେ। ଶିକ୍ଷକ କଥା ଜିନ୍ଦାବାଦ। ମୋ ନାଁ ସନ୍ତୋଷ କୁମାର ବାଗ, ଆଉ ମୁଇଁ NPS ର ଜଣେ କର୍ମକର୍ତ୍ତା। ମୁଇଁ ଶିକ୍ଷକତା 2001 ମସିହାରୁ କଲିନ, ଆଉ 2004 ମସିହାରେ ଆମର NPS ଟା ଡିକ୍ଲେୟାର ହେଲା। ଆଜିର ଉଦ୍ଦେଶ୍ୟଟା ହେଲା, ଆମେ ଦେଖିଲୁ ଯେ NPS ରେ ଆମେ ଯେତେବେଳେ ରିଟାୟାର୍ଡ଼ କରୁଛୁ, NPS ଭାବରେ ରିଟାୟାର୍ଡ଼ କରୁଛୁ, ଆମର ଲାଗି କୌଣସି ପ୍ରକାର ବେନିଫିଟ୍ ଏକା ନେଇନୁ। ଯେନ୍ତାକି ଓଲ୍ଡ ପେନ୍ସନ୍ରେ ଆପଣ କମିଟେଡ୍ ଲୋନ୍ ବୋଲି ଜାଣିଥିବେ, ସେଟା ମିଲ୍ସି, ପେନ୍ସନ୍ ଲୋନ୍ ମିଳିପାରସି। ଇ ଯେନ୍ ପେନ୍ସନ୍ ସ୍କିମ୍ଟା ଯେନ୍ ହେଇଛି, ଏ ପେନ୍ସନ୍ ସ୍କିମ୍ରେ କୌଣସି ପ୍ରକାର ଏମ୍ପ୍ଲୟିମାନେ ତାଙ୍କର ରିଟାୟାର୍ମେଣ୍ଟ ପରେ ତାଙ୍କର କୁଟୁମ୍ବକେ ପୋଷିବାଟା ବି ମୁସ୍କିଲ୍ ହେ, ଆଉ ନିଜେ କୁଟୁମ୍ବକେ ପୋଷିବାଟା ଦୂରେ ଥାଉ, ନିଜର କୁଟୁମ୍ବକେ ନିଜେ ବି ଖୁସି ହେବାଟା ବହୁତ ଦୂରିଆ କଥା ହେ। ତେଣୁକରି ଆମେ ଲଢ଼େଇ କରୁଛୁ ଯେ ଯେନ୍ତାକି ଓଲ୍ଡ ପେନ୍ସନ୍ର ଏମ୍ପ୍ଲୟିମାନେ ଯେନ୍ମାନେ ଅଛନ୍, ଯେନ୍ତା ବେନିଫିଟ୍ ପାଉଛନ୍, ସେ ପ୍ରକାର ଆମକୁ ଓଲ୍ଡ ପେନ୍ସନ୍ ଏକା ଦରକାର, ଆଉ ସେ ସବୁ ବେନିଫିଟ୍ ଏକା ଆମକୁ ଦରକାର ଅଛି। ମୋ ନାଁ ଟେକଧର ମେହେ, ମୁଇଁ ଚତ୍ରାଭଟା UGHSରେ ଚାକିରି କରିଥିଲି। ମେ ମାସେ ରିଟାୟାରମେଣ୍ଟ ମୋର ହେଇଯାଇଛି ହେଲାନ, ଆଉ 38-39 ହଜାର ଦରମା ପାଉଥିଲି। ଏବେ ଯେଦିନ 38-39 ହଜାରରୁ ଯେନ୍ଟାକି ICICI ବ୍ୟାଙ୍କରୁ ଯେନ୍ଟା ରଖା ଯେନ୍ଟା ଦରମା ଆମର ରହିଛେ, ଆର୍ ସେନୁ ମାତ୍ର 1900 ଟଙ୍କା ତାର ହେଉଛେ ପେନ୍ସନ୍। ସେଟା ପେନ୍ସନ୍ କି କାଣା ଯେ ମୁଇଁ ଜାଣିନି ପାର୍ବା, ଆଉ ହଠାତ୍ ଯେତେବେଲେ 1900 ଟଙ୍କା ହେଇଗଲା, ମୋର ଝିଅ ପ୍ରସ୍ତୁତି ସେକେଣ୍ଡ ଇୟର ପଢ଼ୁଥିଲା, ଆଉ ତାର ପାଠପଢ଼ାରେ ଡୋରି ପଡ଼ିଗଲା, ଆଉ ବାଧ୍ୟ ହେଇକିରି ଡୋରି ପଡ଼ବା ପକାବାର୍ ଲାଗି ପଡ଼ିଲା, ଆଉ ଇସବୁ ଅସୁବିଧା ଯେନ୍ତା ନି ହେବା ସେଥିର୍ଲାଗି ପରିବାରର ଗୁଜରାଣ ମେଣ୍ଟନ ଯେନ୍ତା ହେଇପାର୍ବା ସେଥିର୍ଲାଗି ସରକାର ପୁରୁଣା ପେନ୍ସନ୍କେ ଫେରେଇ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛି। କୁମାରପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଖପ୍ରାଖଲ ବ୍ଲକର ସଭାପତି। ଆଜି ଆନ୍ଦୋଳନ କରୁଛନ୍ କାଣ ତାର ଉଦ୍ଦେଶ୍ୟ, ଆଉ ଯଦି ସରକାର ନି ଶୁଣିଲେ ଆଗାମୀ ଦିନରେ କାଣ କାର୍ଯ୍ୟକ୍ରମ? 2005 ରୁ ଓଡ଼ିଶା ସରକାର ଆମର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେ NPS ଲାଗୁ କଲେ, ଏବଂ ଆଗାମୀ ବିଗତ ଦିନରେ ଯେନ୍ ପୁରୁଣା ପେନ୍ସନ୍ ପାଉଥିଲେ ସେଟାକେ ଉଠେଇଦେଲେ। ତ ଏବେ ଆମର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ଯେନ୍ ପୁରୁଣା ପେନ୍ସନ୍ ମିଳୁଥିଲା, ବର୍ତ୍ତମାନ ଆମକୁ ସେଇ ପେନ୍ସନ୍ ଦରକାର। ଯଦି ଆମକୁ ସରକାର ସେଟା ନେଇ ଦେବେ, ତାହେଲେ ଏଇଟା ବ୍ଲକ୍ ଲେଭେଲ୍ରେ ଆଜି ରାଲି ହେଇଛେ, ଆଗାମୀ 29 ତାରିଖ ଆମର ବଲାଙ୍ଗୀର ଜିଲ୍ଲାରେ ରାଲି ହେବ, ଆଉ ଯଦି ତାର ପଦକ୍ଷେପ ନ ନେଲେ ତାହେଲେ ଆଗାମୀ ଦିନରେ ଆମର ବିଧାନସଭା ଘେର ହେବ। ବଲାଙ୍ଗୀରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।